ମୋତେ ଯଦି କେବେ ୱାର୍ଲଡ ଟୁର୍ କରିବାର ସୁଯୋଗ ମିଳେ, ମୁଁ ପ୍ରଥମେ ନର୍ଥ ଇଷ୍ଟ ଆଫ୍ରିକା ମଝିରେ ଥିବା ମିଶର ଦେଶକୁ ଯିବା ପାଇଁ ଚାହିଁବି। ମିଶର ଅର୍ଥାତ୍ ଆଜିର ଇଜିପ୍ଟ। ଏହାର ମୁଖ୍ୟ କାରଣ ହେଉଛି ସେଠାକାର ନୀଳ ନଦୀ କୂଳରେ ଥିବା ପିରାମିଡ୍, ଯାହାକି ମିଶରର ରାଜଧାନୀ କ୍ୟାରିଓ ପାଖରେ ଥିବା ଗିଜା ସହରରେ ଅବସ୍ଥିତ। ସେମିତି ତ ପିରାମିଡ୍ ପୁରା ଦୁନିଆ ସହିତ ଆମ ଭାରତରେ ବି ତିଆରି ହୋଇଥିଲା, କିନ୍ତୁ ସମୟାନୁକ୍ରମେ ହୋଇଥିବା ଯୁଦ୍ଧ କାରଣରୁ ପ୍ରଭାବିତ ହୋଇ ସବୁକିଛି ନଷ୍ଟ ହୋଇଗଲା। କିନ୍ତୁ ମିଶରରେ ଏବେ ବି ଛୋଟ ବଡ଼ ମିଶାଇ ମୋଟ 140 ପାଖାପାଖି ପିରାମିଡ୍ ରହିଛି, ଯାହା ଆଜି ବି ସୁରକ୍ଷିତ ଅବସ୍ଥାରେ ଅଛି। କୁହାଯାଏ କି ମିଶରର ବାସିନ୍ଦା ନିଜ ରାଜା ମହାରାଜାଙ୍କୁ ଭଗବାନଙ୍କ ଅବତାର ଭାବି ସେମାନଙ୍କ ମୃତ୍ୟୁ ପରେ ତାଙ୍କ ଶରୀରରେ ଏକ ପ୍ରକାର ଲେପ ଲଗାଇ ପିରାମିଡରେ ରଖିଦେଉଥିଲେ, ଯାହାକି ହଜାର ହଜାର ବର୍ଷ ଧରି ସୁରକ୍ଷିତ ରହୁଥିଲା ଏବଂ ତାହାକୁ ଆଜିର ସମୟରେ ଆମେ ମମି ବୋଲି କହୁଛୁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ସେମାନେ ଏହା କାହିଁକି କରୁଥିଲେ? କାହିଁକି ନା ସେ ସମୟରେ କିଛି ଲୋକ ମାନୁଥିଲେ କି ମରିବା ପରେ ବି ଜୀବନ ଚାଲୁ ରହିଥାଏ। ତେଣୁକରି ସେମାନେ ନିଜ ରାଜା ମହାରାଜାଙ୍କ ଦେହରେ ଏକ ପ୍ରକାର ଲେପ ଲଗାଇ ପିରାମିଡ୍ ମଧ୍ୟରେ ବନ୍ଦ କରିଦେଉଥିଲେ। କେବଳ ଏତିକି ନୁହେଁ, ଖାଦ୍ୟପେୟ ସହିତ ଚାକର ଚାକରାଣୀଙ୍କୁ ମଧ୍ୟ ଲେପ ଲଗାଇ ରାଜାଙ୍କ ଶରୀର ପାଖରେ ଆଉ ଏକ ବକ୍ସରେ ବନ୍ଦ କରିଦେଉଥିଲେ। କାରଣ ଯଦି ରାଜାଙ୍କୁ କିଛି ବି ଜିନିଷର ଆବଶ୍ୟକତା ପଡ଼େ, ତାହେଲେ ସେମାନଙ୍କୁ ସେ ବ୍ୟବହାର କରିପାରିବେ। ଏହା ସହ ଦ୍ୱିତୀୟ କାରଣ ଏହା ମଧ୍ୟ ଥିଲା କି ମିଶରର ବାସିନ୍ଦାଙ୍କୁ ଲାଗୁଥିଲା କି ଆଜି ନହେଲେ କାଲି ଦେବୀ ଦେବତା ପୁଣି ଥରେ ପୃଥିବୀକୁ ଆସିବେ ଏବଂ ଆମ ସମସ୍ତଙ୍କୁ ପୁଣି ଥରେ ଜୀବିତ କରିଦେବେ, ଅଥବା କିଏ ଜାଣେ ଭବିଷ୍ୟତରେ ଏଭଳି କିଛି ଟେକ୍ନିକ୍ ଆସିବ ଯାହାଦ୍ୱାରା ମଣିଷକୁ ପୁଣି ଥରେ ଜୀବିତ କରାଯାଇପାରିବ। ତେଣୁକରି ଅଧିକାଂଶ ମିଶରର ଲୋକଙ୍କୁ ମରିବା ପରେ ତାଙ୍କ ଦେହରେ ଏକ ପ୍ରକାରର ମସଲାର ଲେପ ଲଗାଇ ବିଭିନ୍ନ ଜାଗାରେ ତିଆରି ହୋଇଥିବା ପିରାମିଡରେ ରଖାଯାଏ। କୁହାଯାଏ କି ଗିଜାର ପିରାମିଡ୍ ପ୍ରାଚୀନ ମିଶରର ରାଜା କୁଫୁକା ମକବାରା, ଅର୍ଥାତ୍ ଏହି ପିରାମିଡରେ ସେମାନଙ୍କର କବର ରହିଛି, ଯେଉଁମାନଙ୍କ ମରିବା ପରେ ତାଙ୍କ ସହ ତାଙ୍କ ମହାରାଣୀଙ୍କୁ ମଧ୍ୟ ଏହି ବିଶାଳ ପିରାମିଡ୍ ଭିତରେ ଲେପ ଲଗାଇ ରଖାଯାଇଥିଲା। କିନ୍ତୁ ଯେବେ ଆଧୁନିକ ଯୁଗରେ ପିରାମିଡର ତଳଭାଗରେ ତିଆରି ହୋଇଥିବା କକ୍ଷଗୁଡ଼ିକୁ ଖୋଲାଯାଇଥିଲା, ସେତେବେଳେ ରାଜା ନା ରାଣୀ କାହାରି ବି ମମି ମିଳିନଥିଲା। ତାପରେ ଏହି ପିରାମିଡ୍ ଚର୍ଚ୍ଚାର ବିଷୟ ହୋଇଗଲା। ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର କଥା କହିବାକୁ ଲାଗିଲେ। ଯଦି ଏହା ଭିତରେ କିଛି ମମି ନାହିଁ, ତାହେଲେ ଏତେ ବିଶାଳକାୟ ପିରାମିଡକୁ କିଏ ଏବଂ କାହିଁକି ତିଆରି କରିଥିଲା? ତେବେ କିଛି ଲୋକଙ୍କର ଦାବା ରହିଛି କି ଏହାକୁ ଏଲିଏନ୍ସ ମାନେ ତିଆରି କରିଥିଲେ ଏବଂ ଆଉ କିଛି ଜଣଙ୍କୁ ଲାଗେ କି ଏହା ପୁରୁଣା ସମୟର ବିଜୁଳି ଘର ଥିଲା ଏବଂ ପାଖରେ ଥିବା ନୀଳ ନଦୀର ପାଣିରୁ ବିଜୁଳି ସଂଗ୍ରହ କରାଯାଉଥିଲା। କାହିଁକି ନା ପିରାମିଡର ଗୋଟାଏ ଟର୍ନଲ ଭିତରେ ଯେବେ ପ୍ରବେଶ କରାଯାଇଥିଲା, ସେଠାରେ ବହୁତ ସାରା ତମ୍ବାର କଏଲ ମିଳିଥିଲା, ଯାହାକୁ ଦେଖି ଲୋକମାନେ ଅନୁମାନ କରିସାରିଥିଲେ କି ବିଜୁଳିର ଆବିଷ୍କାର 1800 ଶତାବ୍ଦୀରେ ନୁହେଁ, ବରଂ ପୁରୁଣା ସମୟରେ ବି ଥିଲା। ଅର୍ଥାତ୍ ବିଜୁଳିର ଆବିଷ୍କାର ନୁହେଁ, ବରଂ ଖୋଜ ହୋଇଥିଲା। ଏଲିଏନ୍ସଙ୍କ ନାଁ ଏହି ପିରାମିଡ୍ ସହିତ ଏଇଥିପାଇଁ ଯୋଡ଼ାଯାଏ, କାରଣ ଏତେ ବଡ଼ ବିଶାଳକାୟ ପିରାମିଡ୍ ବନେଇବା ଆମ ମଣିଷଙ୍କ ପାଇଁ ସମ୍ଭବ ନୁହେଁ। ଏହା ଆମ ଚିନ୍ତାଧାରାଠାରୁ ବହୁତ ଗୁଣା ଅଧିକ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ୍ ଏବଂ ପ୍ରଥମେ ଜାଣିବା କାହିଁକି ମିଶରର ପିରାମିଡ୍ ଏତେ ରହସ୍ୟ। ଆଜିର ଏପିସୋଡରେ ଆମେ କଥା ହେଉଛେ ଆମ ବିଶ୍ୱର 7ଟି ଅଦ୍ଭୁତ ଜିନିଷଙ୍କ ମଧ୍ୟରୁ ଗୋଟାଏ ଦ ଗ୍ରେଟ୍ ପିରାମିଡ୍ ବିଷୟରେ, ଯାହା ନୀଳ ନଦୀ କୂଳରେ ଅବସ୍ଥିତ ଏବଂ ଏହା ଏକମାତ୍ର ପ୍ରାଚୀନ ଅଜୁବା ଯାହା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଛିଡ଼ା ହୋଇଛି। ନହେଲେ ଏହା ଛଡ଼ା ଅନ୍ୟ 6ଟି ଅଜୁବା କେବେଠାରୁ ନଷ୍ଟ ହୋଇସାରିଲାଣି। ଏହି ପିରାମିଡର ବୟସ ପାଖାପାଖି 4500 ବର୍ଷ ହୋଇସାରିଛି, କିନ୍ତୁ ଏହା ଏବେ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ଅବସ୍ଥାରେ ଅଛି। ଏବଂ ଯଦି ଏହାକୁ ଦୁନିଆର ସବୁଠାରୁ ପ୍ରାଚୀନ ଦୁର୍ଗ ଭିତରୁ ଗୋଟାଏ ବୋଲି କୁହାଯାଏ, ତାହେଲେ ବି ଭୁଲ ହେବନି। ଏହା ଶକ୍ତ ହେବାର କାରଣ ଏଥିରେ ଲାଗିଥିବା ପଥର, ଯାହା ସାଧାରଣ ପଥର ତୁଳନାରେ ଢେର ଗୁଣା ଅଧିକ ମଜବୁତ। ଯଦି ଲୋକଙ୍କ କଥା କହିବା, ତାହେଲେ ପାଖାପାଖି 1 ଲକ୍ଷ ଶ୍ରମିକ ସେଥିରେ ନିୟୋଜିତ ଥିଲେ, ଯେଉଁମାନେ କି କାହାର ଗୁଲାମ ନଥିଲେ, ବରଂ ମଜଦୁରୀ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଏହି ପିରାମିଡର ଓଜନ ବିଷୟରେ ଯଦି କୁହାଯାଏ, ତେବେ ଏହା ପାଖାପାଖି 60 ଲକ୍ଷ ଟନ୍ ଭାରି। ଯଦି ଆମେ ଇଂଲଣ୍ଡର ସବୁ ଚର୍ଚ୍ଚକୁ ମିଶାଇ ଓଜନ କରିବା, ତାହେଲେ ବି ଗିଜାର ପିରାମିଡ୍ ତାଙ୍କ ଉପରେ ଭାରି ପଡ଼ିବ। ଯଦି ଏହାର ଉଚ୍ଚତା ବିଷୟରେ କୁହାଯାଏ ତେବେ ଦୁନିଆର ସବୁଠୁ ବଡ଼ ପିରାମିଡ୍ ମଧ୍ୟରୁ ଏହା ଗୋଟାଏ, ଯାହାର ଉଚ୍ଚତା 480 ଫୁଟ ଅର୍ଥାତ୍ 139 ମିଟର ଥିଲା। କିନ୍ତୁ ଉପର ଭାଗରୁ ଅଳ୍ପ କିଛି ଅଂଶ ଢଳି ଯାଇଥିବାରୁ ଏହାର ଉଚ୍ଚତା ବର୍ତ୍ତମାନ 455 ଫୁଟ ଅଛି। ଏହାର କ୍ଷେତ୍ରଫଳ ପାଖାପାଖି 13 ଏକର ହେବ ଏବଂ ଏହା ପାଖାପାଖି 3800 ବର୍ଷ ପର୍ଯ୍ୟନ୍ତ ଦୁନିଆର ସବୁଠୁ ଉଚ୍ଚ ଦୁର୍ଗ ମଧ୍ୟ ଥିଲା। କିନ୍ତୁ ପରେ ଇଂଲଣ୍ଡ 524 ଫୁଟ ଉଚ୍ଚତା ବିଶିଷ୍ଟ ଚର୍ଚ୍ଚ ତିଆରି କରି ଏହାର ରେକର୍ଡ ଭାଙ୍ଗି ଦେଇଥିଲା। ଏହି ପିରାମିଡ୍ ସାମ୍ନାରେ ଏକ ମୂର୍ତ୍ତି ରହିଛି, ଯାହାକି ଦୁନିଆର ସବୁଠୁ ବଡ଼ ପଥର ମୂର୍ତ୍ତିର ରେକର୍ଡ ରହିଛି। କୁହାଯାଏ କି ଏହା ମିଶରର ଜଣେ ରାଜା ଖାଫ୍ରାଙ୍କର ମୂର୍ତ୍ତି, କିନ୍ତୁ ଏହା ବିଷୟରେ କୌଣସି ସଠିକ୍ ପ୍ରମାଣ ନାହିଁ। ଲୋକଙ୍କ ଅନୁସାରେ ଏହି ପିରାମିଡ୍ର 4ଟି ପାର୍ଶ୍ୱ ଦେଖାଯାଏ, କିନ୍ତୁ ଏହା 4 ନୁହେଁ ବରଂ 8ଟି ପାର୍ଶ୍ୱ ଅଟେ, ଯାହା କେବଳ ଏହାର ଉପରି ଭାଗରୁ ଦେଖିଲେ ଜଣାପଡ଼େ। ଏହି ପିରାମିଡ୍ରେ ଲାଗିଥିବା ମୁଖ୍ୟ ଦ୍ୱାରର ଓଜନ 18,000 କିଲୋ, କିନ୍ତୁ ଏହା ଏତେ ଶାନଦାର ଉପାୟରେ ତିଆରି ହୋଇଛି ଯେ ଯଦି ଗୋଟାଏ ଛୋଟ ପିଲା ବି ଏହାକୁ ଧକ୍କା ଦିଏ ତାହେଲେ ଆରାମରେ ଖୋଲିଯିବ। ଏଠାକାର ପାଣିପାଗ ଗରମ ହେଉ କି ଥଣ୍ଡା, ପିରାମିଡ୍ ଭିତରର ତାପମାତ୍ରା ସବୁବେଳେ 20 ଡିଗ୍ରୀ ହିଁ ରହିଥାଏ, ଅର୍ଥାତ୍ ଆଜିକାଲିର ଏସିର ପରଫେକ୍ଟ ତାପମାତ୍ରା। କିନ୍ତୁ ଏହାର କାରଣ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଅର୍ଥାତ୍ ଗ୍ରେଟ୍ ପିରାମିଡ୍କୁ ଏତେ ପରିଶୁଦ୍ଧତା ସହକାରେ ତିଆରି କରାଯାଇଛି ଯେ ବର୍ତ୍ତମାନର ଟେକ୍ନିକ୍ ଏସି ଭଳି କୃତ୍ରିମ ଜିନିଷ ମଧ୍ୟ ପରିବର୍ତ୍ତନ କରିପାରିବନି। ପ୍ରତ୍ୟେକ ରାଜା ଚାହାନ୍ତି କି ସେ ବଞ୍ଚିଥିବା ସମୟରେ ଏଭଳି କିଛି କାମ କରି ଦେଖେଇ ଯାଆନ୍ତୁ ଯାହାକି ଦୁନିଆ ଯୁଗ ଯୁଗ ଧରି ମନେ ରଖିବ। କିନ୍ତୁ ଏହି ପିରାମିଡ୍ ଭଳି ଆଶ୍ଚର୍ଯ୍ୟ ଆଗରେ କୌଣସି ରାଜାର ତିଆରି ମହାନ ଜିନିଷ ବି ଫିକା ପଡ଼ିଯିବ। ମିଶରରେ ଯେଉଁ ବି ରାଜା ଥିଲେ ସେମାନେ ଏହାଠାରୁ ବଡ଼ ପିରାମିଡ୍ ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ଏହା କାହା ଦ୍ୱାରା ସମ୍ଭବ ହୋଇପାରିଲାନି। ଏବଂ ଏହି ଘଟଣାରେ କ୍ରୋଧାନ୍ୱିତ ହୋଇ 1200 ଶତାବ୍ଦୀରେ କୁର୍ଦ୍ଦିଶର ରାଜା ଅଲ୍ ଅଜିଜଙ୍କର ଏହାକୁ ଭାଙ୍ଗିବାର ଚେଷ୍ଟା ମଧ୍ୟ ବିଫଳ ହୋଇଥିଲା, କିନ୍ତୁ ଏହାର ଅଗ୍ରଭାଗରେ ସାମାନ୍ୟ କ୍ଷତି ହୋଇଥିଲା। ହେଲେ ପରିଶେଷରେ ହାର ମାନିଯାଇ ସେ ଏହି ପିରାମିଡ୍କୁ ଭାଙ୍ଗିବାର ନିଷ୍ପତ୍ତିକୁ ଫେରାଇ ନେଇଥିଲେ। ପିରାମିଡ୍ରେ 203ଟି ପାହାଚ ରହିଛି। ଆପଣ ଚାହିଁଲେ ବି ସେହି ପାହାଚ ଉପରେ ଚଢ଼ିପାରିବେ, କିନ୍ତୁ ଜୀବନରେ କେବଳ ଗୋଟାଏ ଥର ହିଁ ଚଢ଼ିପାରିବେ। ଯଦି ଆପଣ ଏହା ଦ୍ୱିତୀୟ ଥର କଲେ ତେବେ ସବୁଦିନ ପାଇଁ ମିଶରର ଦେଶକୁ ଆସିବା ଆପଣଙ୍କ ପାଇଁ ବ୍ୟାନ୍ ହୋଇଯିବ ଏବଂ ଯଦି କେହି ଲୋକାଲ ବା ଆଞ୍ଚଳିକ ବ୍ୟକ୍ତି ଏହା କରେ ତାକୁ ଜେଲରେ ଭର୍ତ୍ତି କରାଇ ଦିଆଯିବ। ଏହି ପିରାମିଡ୍ରେ ଲାଗିଥିବା ପଥରର ଓଜନ ପାଖାପାଖି 30 ଟନ୍ ହେବ ଏବଂ ଏଥିରେ ଲାଗିଥିବା ସବୁ ପଥରକୁ ଯଦି ଗଣାଯାଏ ତାହେଲେ 25 ଲକ୍ଷ ପାଖାପାଖି ହେବ। କିନ୍ତୁ ଏହି ପିରାମିଡ୍ ଏଭଳି ନଥିଲା। ଏମିତିକି 4000 ବର୍ଷ ପୂର୍ବ ପର୍ଯ୍ୟନ୍ତ ଏହା କାଚ ଭଳି ଚମକୁଥିଲା ଏବଂ ଏହାର କାରଣ ଥିଲା ଏଥିରେ ଲାଗିଥିବା ଧଳା ଚୂନ ପଥର, ଯାହାକୁ ସମୟ ସମୟରେ ପଲିସ୍ ବି କରାଯାଉଥିଲା। କୁହାଯାଉଥିଲା କି ଏହା ଏତେ ଚମକଦାର ଥିଲା କି ଏଥିରେ ଇସ୍ରାଏଲର ପାହାଡ଼ ସାଙ୍ଗକୁ ପାଣିପାଗ ସ୍ୱଚ୍ଛ ଥିବା ସମୟରେ ଚନ୍ଦ୍ରରୁ ମଧ୍ୟ ସ୍ପଷ୍ଟ ଦେଖାଯାଇ ପାରୁଥିଲା। ଲୋକେ କୁହନ୍ତି କି ଏହାକୁ ଜାଣିଶୁଣି ଏତେ ଚମକଦାର ତିଆରି କରାଯାଇଥିଲା ଯାହାକୁ ଅନ୍ତରୀକ୍ଷରେ ରହୁଥିବା ଏଲିଏନ୍ସ ମାନେ ସ୍ପଷ୍ଟ ଭାବେ ଦେଖିପାରିବେ, ଯେଉଁମାନେ ଏହାକୁ ତିଆରି କରିଛନ୍ତି। କାରଣ ଏହା ଏତେ ବିଶାଳ ଯେ ଆଜି ବି ଏହାକୁ ବନେଇବା ପାଇଁ ଆମ ପାଖରେ କୌଣସି ଟେକ୍ନିକ୍ ନାହିଁ, ଯାହାଫଳରେ ଆମେ ଆଉ ଏକ ପିରାମିଡ୍ ତିଆରି କରିପାରିବା। ତେଣୁକରି ଏଭଳି ଅସମ୍ଭବ କାମକୁ ଏଲିଏନ୍ସ କରିଛନ୍ତି ବୋଲି ବାରମ୍ବାର ତାଙ୍କ ନାଁ ଯୋଡ଼ାଯାଏ। କାରଣ ଯେଉଁ ସମୟରେ ଏହି ପିରାମିଡ୍ ତିଆରି ହୋଇଥିଲା, ଅର୍ଥାତ୍ 4500 ବର୍ଷ ପୂର୍ବରୁ, ସେ ସମୟରେ ମିଶର ଦେଶରେ ଚକର ବି ଉଦ୍ଭାବନ ହୋଇନଥିଲା। ଅର୍ଥାତ୍ ଏଲିଏନ୍ସ ଟେକ୍ନିକ୍ ଏତେ ଆଡଭାନ୍ସ ଥିଲା କି ସେମାନେ ଏତେ ବଡ଼ ପିରାମିଡ୍ ତିଆରି କରିଥିଲେ। କେବଳ ଲୋକମାନେ ନୁହନ୍ତି, ଅନେକ ବୈଜ୍ଞାନିକମାନେ ମଧ୍ୟ ଦାବା କରନ୍ତି କି ଏତେ ବଡ଼ ବିଶାଳକାୟ ପିରାମିଡ୍ ତିଆରି କରିବା ଆମ ଦ୍ୱାରା ଅସମ୍ଭବ। ତେଣୁକରି କିଛି ନା କିଛି ରହସ୍ୟ ଲୁଚି ରହିଛି ଏହି ପିରାମିଡ୍ ତିଆରି କରିବା ପଛରେ। କାହିଁକିନା ମିଶରର ଏହି ମହାନ ପିରାମିଡ୍ ବିନା ମେସିନ୍, ବିନା ଆଧୁନିକ କୌଶଳରେ ମିଶରର ବାସିନ୍ଦାମାନେ କିଭଳି 480 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚାଇଲେ, ତାହା ପୁଣି 23 ବର୍ଷରେ। କାହିଁକିନା ଏଥିରେ 25 ଲକ୍ଷ ପଥର ଲାଗିଛି ଏବଂ ଯଦି ସବୁ ଶ୍ରମିକମାନେ ମିଶି ବାର୍ଷିକ 365 ଦିନ କାମ କରିଥିବେ, ତାହା ପୁଣି ଦିନକୁ 10 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ମଧ୍ୟ ତାଙ୍କୁ ଗୋଟାଏ ପଥର କାଟିବାକୁ 2.5 ମିନିଟ୍ ସମୟ ତ ଲାଗିଥିବ। ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଏହା ସମ୍ଭବ? ନା, ବିଲକୁଲ ବି ନୁହେଁ। ତେଣୁକରି କୁହାଯାଏ କି ଗିଜାର ପିରାମିଡକୁ କୌଣସି ଉନ୍ନତ ସଭ୍ୟତା ତିଆରି କରିଥିଲା, ଯେଉଁମାନେ କି ଅନ୍ୟ ଗ୍ରହରୁ ଆସିଥିଲେ, ଏବଂ ସେହି ଗ୍ରହକୁ ଆପଣମାନେ ଖାଲି ଆଖିରେ ବି ଦେଖିପାରିବେ, ଯେଉଁ ଗ୍ରହର ଲୋକ ଏଠାରେ ଆସି ଏହି ବିଶାଳ ପିରାମିଡ ବନାଇଥିଲେ। ଆପଣମାନଙ୍କୁ ଲାଗୁଥିବ ମୁଁ ବୋଧେ କିଛି ମନଗଢ଼ା କାହାଣୀ କହୁଛି, କିନ୍ତୁ ନା, ଏହା ସତ। ମୁଁ ମଧ୍ୟ ଏହି ସପକ୍ଷରେ ଯେ ମିଶରରେ ତିଆରି ହୋଇଥିବା ବିଶାଳ ପିରାମିଡ ଏଲିୟନ୍ସ ମାନେ ତିଆରି କରିଥିଲେ, ଏବଂ ସେମାନେ କେଉଁ ଗ୍ରହରୁ ଆସିଥିଲେ ଏହି କଥାକୁ ମଧ୍ୟ ମୁଁ ପ୍ରମାଣ ସହ ଆପଣଙ୍କ ଆଗରେ ନିଜ କଥା ରଖିପାରିବି। ଯଦି ଆପଣ ଏସବୁ ଜାଣିବାକୁ ଚାହିଁବେ ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ମୁଁ ସେ ବିଷୟ ଉପରେ ଆଉ ଏକ ଭିଡ଼ିଓ ବନେଇବି। କାହିଁକି ନା ଯଦି ମୁଁ ଏ ଭିଡ଼ିଓରେ ସେସବୁ ବିଷୟରେ ବର୍ଣ୍ଣନା କରିବାକୁ ଯିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।